ପ୍ରମେୟ ଦେଶ ଦୁନିଆ ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦିନକ ପରେ ଦେଶ ଦେଖିବ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ମତଦାନ। ଏବେ ବି ଅନେକ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଘୋଷଣା ବାକି ଥିବାବେଳେ ଅନେକ ରାଜ୍ୟରେ ବିରୋଧୀ ମେଣ୍ଟ ଇଣ୍ଡିଆ ଭିତରେ ଆସନ ବଣ୍ଟାକୁ ନେଇ ଅଙ୍କ ଛିଣ୍ଡୁନି। ସେପଟେ ଯେଉଁମାନେ ବି ମଇଦାନକୁ ଓହ୍ଲାଇ ସାରିଛନ୍ତି, ଲୋକସମ୍ପର୍କ ଓ ସମର୍ଥନ ହାତେଇବାରେ କିଏ ଶାସନାଧୀନ ବିଜେପିକୁ ଟାର୍ଗେଟ୍ କରୁଛି ତା ଆଉ କାହା ପାଇଁ ପ୍ରସଙ୍ଗ ପାଲଟିଛି ମୁଖ୍ୟ ଅସ୍ତ୍ର। ସବୁ ପରେ ବି ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରୁଛି ସବୁକିଛି। ବିଜେପି କହୁଛି 19 ଅପେକ୍ଷା ଏଥର ମୋଦି ସରକାର 400 ପାର କରିବେ, ଆଉ କଂଗ୍ରେସର ଲକ୍ଷ୍ୟରେ ପଲଟିଯିବ ବାଜି ଆଉ ଗଢ଼ିବ ନୂଆ ସରକାର। ମୁଁ ସ୍ୱପ୍ନା, ଦେଶ ବିଦେଶର ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ପ୍ରଚାର ମଇଦାନରେ ପ୍ରସଙ୍ଗ ବାଣ। ତେବେ ତା ପୂର୍ବରୁ ଦେଖିନେବା ଆଜିର ଟପ୍ ହେଡ୍‌ଲାଇନ୍ସ। ରାମନବମୀରେ ଚଳଚଞ୍ଚଳ ଅଯୋଧ୍ୟା, ସୂର୍ଯ୍ୟ ତିଳକ ଦର୍ଶନ କରିବାକୁ 25 ଲକ୍ଷ ଲୋକଙ୍କ ସମାଗମ। କଡ଼ା ସୁରକ୍ଷା ଭିତରେ ରାମଲାଲାଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। କମୁନି ବନବିଟା ବିବାଦ, ହେଲ୍ ଡ୍ରିଙ୍କ୍ସ କାଟାଗୋରିରୁ ନାଁ କରିବା ପରେ ବିଜ୍ଞାପନ ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ, 2 ସପ୍ତାହ ତଳେ ନୋଟିସ୍ ଜାରି କରିଥିଲା ଏନ୍ସିପିସିଆର୍। ନିର୍ବାଚନ ପୂର୍ବରୁ ସରଗରମ ପ୍ରଚାର ମଇଦାନ, ପ୍ରସଙ୍ଗ ପାଲଟିଛି ରାଜନୈତିକ ଦଳଗୁଡ଼ିକର ଅସ୍ତ୍ର। ମୋଦି ଗ୍ୟାରେଣ୍ଟି ବନାମ ଇଣ୍ଡି ମେଣ୍ଟ ଭିତରେ କାହାର ହେବ ବାଜିମାତ୍। ୟୁଏଫ୍ଏଫ୍ସିଏ ରିପୋର୍ଟରେ ଖୁଲାସା, ଜନସଂଖ୍ୟାରେ ଚୀନକୁ ଟପିଲା ଭାରତ, ଆଗାମୀ 77 ବର୍ଷରେ ହେବ ଦ୍ୱିଗୁଣା। ଆମେରିକାରେ ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷାରେ ରହିଛନ୍ତି 10 ଲକ୍ଷ କୁଶଳୀ ଭାରତୀୟ, 2030 ସୁଦ୍ଧା 22 ଲକ୍ଷରେ ପହଞ୍ଚିବ ଆବେଦନକାରୀଙ୍କ ସଂଖ୍ୟା। ୟୁରୋପୀୟ ସ୍ପେସ୍ ଏଜେନ୍ସିର ଆଶ୍ଚର୍ଯ୍ୟକର ଖୁଲାସା, ଆକାଶ ଗଙ୍ଗାରେ ସନ୍ଧାନ ହୋଇଛି ସବୁଠାରୁ ବଡ଼ ବ୍ଲାକ୍ ହୋଲ୍, ଆକାରରେ ସୂର୍ଯ୍ୟଙ୍କଠାରୁ 33 ଗୁଣ ବଡ଼। ସୂର୍ଯ୍ୟବଂଶୀ ଶ୍ରୀରାମଙ୍କର ହେଲା ସୂର୍ଯ୍ୟ ତିଳକ। ରାମନବମୀ ଅବସରରେ ବାଳସ୍ୱରୂପ ରାମଲାଲାଙ୍କ ଦିବ୍ୟ ରୂପ ଦର୍ଶନ କରି ଶ୍ରଦ୍ଧାଳୁ ବୁଡ଼ିଲେ ଭକ୍ତିରେ। ଅଯୋଧ୍ୟାରେ ଏଭଳି ଭାବାବେଗପୂର୍ଣ୍ଣ ପରିବେଶ ଦେଖିବାକୁ ମିଳିଛି, ପୁରା ଅଯୋଧ୍ୟା ହୋଇଛି ରାମମୟ। ମଧ୍ୟାହ୍ନ 12:16ରେ ରାମଲାଲାଙ୍କର ହୋଇଛି ସୂର୍ଯ୍ୟ ତିଳକ। ପ୍ରାୟ 4 ମିନିଟ୍ ପର୍ଯ୍ୟନ୍ତ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟଙ୍କର କିରଣ ପଡ଼ିଥିଲା। ଶ୍ରୀରାମଙ୍କ ଭବ୍ୟ ରୂପ ଦେଖି ଭକ୍ତିରେ ବିଭୋର ହୋଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷର ରାମନବମୀ ଖୁବ୍ ବିଶେଷ, କାରଣ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପରେ ରାମଲାଲାଙ୍କ ଏହା ପ୍ରଥମ ରାମନବମୀ। ଏହି ସମୟରେ ରାମଲାଲାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ରାମ ମନ୍ଦିରରେ ବର୍ତ୍ତମାନ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳୁଛି। ଆସ୍ଥା ଓ ବିଜ୍ଞାନର ସଙ୍ଗମ ଦ୍ୱାରା ରାମଲାଲାଙ୍କ ସୂର୍ଯ୍ୟ ତିଳକ ହୋଇଛି। ଏହି ସମୟରେ ରାମଲାଲାଙ୍କ ମସ୍ତକରେ ସୂର୍ଯ୍ୟଙ୍କ କିରଣ ଚମକିଥିଲା। 500 ବର୍ଷ ଇତିହାସରେ ପ୍ରଥମ ଥର ଶ୍ରୀରାମଙ୍କର ହୋଇଛି ସୂର୍ଯ୍ୟାଭିଷେକ। ରାମଲାଲାଙ୍କ ସୂର୍ଯ୍ୟ ତିଳକର ଦୃଶ୍ୟ ଖୁବ୍ ଅଦ୍ଭୁତ ଥିଲା। ସୂର୍ଯ୍ୟଙ୍କ ରଶ୍ମି ମନ୍ଦିରର ତୃତୀୟ ମହଲାରେ ଥିବା ଦର୍ପଣ ଉପରେ ପ୍ରଥମେ ପଡ଼ିଥିଲା, ଏଠାରୁ ପରିବର୍ତ୍ତିତ ହୋଇ ପିତ୍ତଳ ପାଇପ୍ରେ ପ୍ରବେଶ କରିଥିଲା। ପିତ୍ତଳ ପାଇପ୍ରେ ଲାଗିଥିବା ଦ୍ୱିତୀୟ ଦର୍ପଣ ଉପରେ ପଡ଼ି 90 ଡିଗ୍ରୀରେ ପୁନଃ ପରିବର୍ତ୍ତିତ ହୋଇଥିଲା। ଏହାପରେ ପିତ୍ତଳ ପାଇପ୍ରେ ଯାଇ ସୂର୍ଯ୍ୟଙ୍କ କିରଣ 3ଟି ଅଲଗା ଅଲଗା ଲେନ୍ସ ଦେଇ ଯାଇଥିଲା ଓ ଲମ୍ବା ପାଇପ୍ ଗର୍ଭଗୃହରେ ଥିବା ଦର୍ପଣ ଉପରେ ପଡ଼ିଥିଲା। ଗର୍ଭଗୃହରେ ଥିବା ଦର୍ପଣରେ ପଡ଼ିବା ପରେ ସୂର୍ଯ୍ୟ କିରଣ ସିଧା ରାମଲାଲାଙ୍କ ମସ୍ତକରେ 75 ମିଲିମିଟର ଗୋଲାକାର ତିଳକରେ ପରିଣତ ହୋଇଥିଲା ଓ ଲଗାତାର 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଦୃଶ୍ୟମାନ ହୋଇଥିଲା। ଭାରତର ଅନେକ ପିଢ଼ି ବନବିଟାକୁ ସ୍ୱାସ୍ଥ୍ୟକର ପାନୀୟ ଭାବରେ ବିବେଚନା କରି ପିଇବାରେ ଲାଗିଛନ୍ତି। ଏହାର କାରଣ ହେଉଛି ଦେଶରେ ବନବିଟା ଆରମ୍ଭ ହେବା ଦିନଠାରୁ ଏହାକୁ ବିଜ୍ଞାପନରେ ସ୍ୱାସ୍ଥ୍ୟକର ପାନୀୟ ଭାବରେ ଦର୍ଶାଯାଉଛି। କେନ୍ଦ୍ର ସରକାର ସମସ୍ତ ଇ କମର୍ସ ୱେବସାଇଟ୍କୁ ବନବିଟାକୁ ସ୍ୱାସ୍ଥ୍ୟକର ପାନୀୟ ବର୍ଗର ପାନୀୟରୁ ହଟାଇବା ପରେ ଆରମ୍ଭ ହୋଇଛି ବିବାଦ। ଏହାର 2 ସପ୍ତାହ ପୂର୍ବରୁ ଜାତୀୟ ଶିଶୁ ସୁରକ୍ଷା ଅଧିକାର କମିଶନ ବନବିଟାକୁ ଏକ ନୋଟିସ୍ ଜାରି କରିଥିଲେ। ଏହାର ସମସ୍ତ ବିଭ୍ରାନ୍ତିକର ବିଜ୍ଞାପନ, ପ୍ୟାକେଜିଂ ଏବଂ ଲେବଲ ସମୀକ୍ଷା ଏବଂ ପ୍ରତ୍ୟାହାର କରିବାକୁ ଆୟୋଗ କମ୍ପାନୀକୁ କହିଛନ୍ତି। December 2023ରେ ସୋସିଆଲ ମିଡିଆରେ ଉଠାଯାଇଥିବା ପ୍ରସଙ୍ଗ ଏକ ବଡ଼ ବିଜୟ ଲାଭ କଲା। କ୍ୟାଡବେରି ଏହାର ବନବିଟା ଚକୋଲେଟ୍ ସ୍ୱାସ୍ଥ୍ୟ ପାନୀୟରେ ଚିନିର ପରିମାଣକୁ 14.4% ହ୍ରାସ କରିଛି। ଏହା ପୂର୍ବରୁ ବନବିଟା 100 ଗ୍ରାମ ପାଉଡରରେ 37.4 ଗ୍ରାମ ଚିନି ମିଶ୍ରିତ ରହୁଥିଲା। ବର୍ତ୍ତମାନ ଏଥିରେ 100 ଗ୍ରାମ ପାଉଡରରେ 32.2 ଗ୍ରାମ ଚିନି ରହୁଛି। ଚିନି ପରିମାଣ ହ୍ରାସ କରିବାକୁ କମ୍ପାନୀର ନିଷ୍ପତ୍ତି ପରେ ପ୍ରଭାବଶାଳୀ ରେୱନ୍ତ ହିମତ ସିଂକା ଇନ୍ଷ୍ଟାଗ୍ରାମରେ ଏହାକୁ ଏକ ବଡ଼ ବିଜୟ ବୋଲି କହିଥିଲେ। ଏବେ ପୁଣି ଥରେ ତମାମ ବାବଦକୁ ନେଇ ସମସ୍ତ ବିଭ୍ରାନ୍ତିକର ବିଜ୍ଞାପନ କାଟିବାକୁ ଏନ୍ସିପିସିଆର୍ କହିଛି। ପ୍ରମେୟ ଦେଶ ବିଦେଶରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଦିନକ ପରେ ଦେଶ ଦେଖିବ ଲୋକସଭା ନିର୍ବାଚନ 2024ର ପ୍ରଥମ ପର୍ଯ୍ୟାୟ ମତଦାନ।
ଏବେ ବି ଅନେକ ରାଜନୈତିକ ଦଳର ପ୍ରାର୍ଥୀ ତାଲିକା ଘୋଷଣା ବାକି ଥିବାବେଳେ ଅନେକ ରାଜ୍ୟରେ ବିରୋଧୀ ମେଣ୍ଟ ଇଣ୍ଡିଆ ଭିତରେ ଆସନ ବଣ୍ଟାକୁ ନେଇ ଅଙ୍କ ଛିଣ୍ଡୁନି। ସେପଟେ ଯେଉଁମାନେ ବି ମଇଦାନକୁ ଓହ୍ଲାଇ ସାରିଛନ୍ତି, ଲୋକସମ୍ପର୍କ ଓ ସମର୍ଥନ ହାତେଇବାରେ କିଏ ଶାସନାଧୀନ ବିଜେପିକୁ ଟାର୍ଗେଟ୍ କରୁଛି ତ ଆଉ କାହା ପାଇଁ ପ୍ରସଙ୍ଗ ପାଲଟିଛି ମୁଖ୍ୟ ଅସ୍ତ୍ର। ସବୁପରେ ବି ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରୁଛି ସବୁକିଛି। କିଛି ଆଞ୍ଚଳିକ ରାଜନୈତିକ ଦଳକୁ ଛାଡ଼ିଦେଲେ କେନ୍ଦ୍ରରେ ବିଜେପି ଇଣ୍ଡିଆ ମେଣ୍ଟ ଅରବିନ୍ଦ କେଜରିୱାଲ ଓ ମମତା ବାନାର୍ଜୀଙ୍କ ଉଚ୍ଚବାଚ ମାମଲା ହଟ୍ ଟପିକ୍, ପରସ୍ପରଙ୍କୁ କରୁଛନ୍ତି ଟାର୍ଗେଟ୍। ଇଡି ମାମଲାକୁ ନେଇ ଆପ୍ କେନ୍ଦ୍ରକୁ ଘେରୁଥିବା ବେଳେ ଦୁର୍ନୀତି, ଶିକ୍ଷା, ବେରୋଜଗାରୀ ଆଦିକୁ ନେଇ ବିଜେପିକୁ ଟାର୍ଗେଟ୍ କରୁଛନ୍ତି ମମତାଙ୍କ ଟିଏମ୍ସି, ଅଖିଳେଶଙ୍କ ସପା ଓ ଇଣ୍ଡିଆ ମେଣ୍ଟ ପ୍ରମୁଖ ରାଜନୈତିକ ଦଳ। ସେପଟେ ବିଜେପି ମଧ୍ୟ ବିରୋଧୀଙ୍କ ଶାସନାଧୀନ ସମୟର ଦୁର୍ନୀତି ଓ ହେରଫେରକୁ ନେଇ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରସ୍ତୁତ ହେଉଛି। ବିଭିନ୍ନ ରାଜ୍ୟକୁ ମୋଦି ଗସ୍ତ କରି ବିଜେପି ଗ୍ୟାରେଣ୍ଟିର ମନ୍ତ୍ର ବାଣ୍ଟୁଥିବା ବେଳେ ଏପଟେ ବିରୋଧୀ କଂଗ୍ରେସ ଓ ଇଣ୍ଡି ଭଳି ମେଣ୍ଟ ଜନସାଧାରଣଙ୍କ ପାଇଁ ସ୍ୱତନ୍ତ୍ର ନିର୍ବାଚନୀ ଇସ୍ତାହାର ଆଣିଛି। ବିଜେପି ଶାସନାଧୀନ ରାଜ୍ୟଗୁଡ଼ିକରେ ଦଳ ସଂଗଠନକୁ ଆହୁରି ମଜବୁତ କରିବାକୁ ଦଳ ଅଣ୍ଟା ଭିଡ଼ିଛି। କେବଳ ଏତିକି ନୁହେଁ, ବରଂ ଅଣ ବିଜେପି ଶାସିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତିକୁ ମଜବୁତ କରିବା ସାଙ୍ଗକୁ ଆଞ୍ଚଳିକ ଦଳର ହେଭି ୱେଟ୍ ମାତ୍ ଦେବାକୁ ପ୍ରୟାସ କରିବ। ଗ୍ରାଉଣ୍ଡ ଜିରୋରୁ ପ୍ରଚାର ଆରମ୍ଭ କରି ସାମାଜିକ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଭୋଟରକୁ ଆକୃଷ୍ଟ କରିବାକୁ ପ୍ରୟାସ ଚଳାଇଛନ୍ତି ନେତା। ବିଜେପି କହୁଛି 19 ଅପେକ୍ଷା ଏଥର ମୋଦି ସରକାର 400 ପାର କରିବେ, ଆଉ କଂଗ୍ରେସର ଲକ୍ଷ୍ୟରେ ପଲଟିଯିବ ବାଜି ଆଉ ଗଢ଼ିବ ନୂଆ ସରକାର। ଏସବୁ ପରେ ବି ଭୋଟରଙ୍କ ମୁଡ୍ ଡିସାଇଡ୍ କରିବ କିଏ ହେବେ ମୁଖିଆ। 2011ରେ ଶେଷଥର ଭାରତରେ ଜନଗଣନା କରାଯାଇଥିଲା, ସେତେବେଳେ ଚୀନ ପରେ ଭାରତ ଦ୍ୱିତୀୟ ଜନସଂଖ୍ୟା ବିଶିଷ୍ଟ ଦେଶ ଥିଲା ଏବଂ ଦେଶର ଜନସଂଖ୍ୟା ଥିଲା 121 କୋଟି। ମିଳିତ ଜାତିସଂଘର ଜନସଂଖ୍ୟା ପାଣ୍ଠି ଭାରତର ସର୍ବଶେଷ ଜନସଂଖ୍ୟା ରିପୋର୍ଟ ନିକଟରେ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁଯାୟୀ ଭାରତ ବିଶ୍ୱର ସବୁଠାରୁ ଜନବହୁଳ ଦେଶ ହୋଇଛି। ଭାରତର ଜନସଂଖ୍ୟା 144 କୋଟିରେ ପହଞ୍ଚିଛି। ଏଥିରେ 24% ଜନସଂଖ୍ୟା 0-14 ବର୍ଷ ବୟସର ଅଛନ୍ତି। ଏହି ରିପୋର୍ଟରେ ମଧ୍ୟ ଆକଳନ କରାଯାଇଛି ଯେ ଆସନ୍ତା 77 ବର୍ଷରେ ଭାରତର ଜନସଂଖ୍ୟା ଦ୍ୱିଗୁଣିତ ହେବ। ଜନସଂଖ୍ୟା ସହିତ ଏହି ରିପୋର୍ଟରେ ନବଜାତ ଶିଶୁଙ୍କର ମୃତ୍ୟୁ, ମହିଳାଙ୍କ ସ୍ଥିତି ଏବଂ LGBTQର ସ୍ଥିତି ଆଦି ବିଷୟରେ ମଧ୍ୟ ତଥ୍ୟ ଦିଆଯାଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ଭାରତରେ ପ୍ରସୂତି ମୃତ୍ୟୁହାର ବହୁତ ହ୍ରାସ ପାଇଛି। ଆମେରିକାର ସରକାରୀ ତଥ୍ୟ ଅନୁଯାୟୀ 1 ମିଲିୟନରୁ ଅଧିକ କୁଶଳୀ ଭାରତୀୟ ବର୍ତ୍ତମାନ ଗ୍ରୀନ୍ କାର୍ଡର ବ୍ୟାକ୍ଲଗ୍ରେ ଫସି ରହିଛନ୍ତି। ଆମେରିକାର ନାଗରିକତା ଏବଂ ଇମିଗ୍ରେସନ ସର୍ଭିସେସର ତଥ୍ୟ ଦର୍ଶାଉଛି ଯେ ଉଚ୍ଚ କୁଶଳୀ ଭାରତୀୟମାନେ ସ୍ଥାୟୀ ବସବାସ ପାଇଁ ଦଶନ୍ଧି ଧରି ଅପେକ୍ଷା କରିଛନ୍ତି। ଆମେରିକାରେ ଏହି ସ୍ଥାୟୀ ବାସସ୍ଥାନକୁ ଗ୍ରୀନ୍ କାର୍ଡ କୁହାଯାଏ। ନ୍ୟାସନାଲ ଫାଉଣ୍ଡେସନ ଫର ଆମେରିକାନ ପଲିସି ଦ୍ୱାରା କରାଯାଇଥିବା ତଥ୍ୟର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ସେମାନଙ୍କ ନିର୍ଭରଶୀଳତା ସମେତ 12.6 ଲକ୍ଷରୁ ଅଧିକ ଭାରତୀୟ ରୋଜଗାର ଭିତ୍ତିକ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ଗ୍ରୀନ୍ କାର୍ଡ ପାଇଁ ଅପେକ୍ଷା କରିଛନ୍ତି। ଏହି ଦୀର୍ଘ ପ୍ରତୀକ୍ଷା କେବଳ ଏହି ବ୍ୟକ୍ତି ଏବଂ ସେମାନଙ୍କ ପରିବାରର ଜୀବନ ଉପରେ ଗଭୀର ପ୍ରଭାବ ପକାଇବ ନାହିଁ, ବରଂ ଆମେରିକାର ଉଚ୍ଚ ପ୍ରତିଭାଙ୍କୁ ଆକର୍ଷିତ କରିବ। ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ରଖୁଛୁ, ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।